ଖରାବେଳେ ଶୋଇବୁନି ମାଟା ଶୋଇବୁନି ଡ୍ରେସ୍ ଟାଣ ନା ଗଳି ପଡ଼ିବ ଶୋଇବୁନି ସମସ୍ତେ ଦେଖ ଗୁଗୁମା ଖରାବେଳେ ଶୋଇବନି ଡ୍ରେସ୍ ସବୁ ଗଳି ପଡ଼ିବ ଡ୍ରେସ୍ ସବୁ ଗଳି ପଡ଼ିବ ତୋ ଡ୍ରେସ୍ ତ ଆଗେ ଗଳିବ ପଡ଼ିବୁ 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 ଏତେ ରାଗ ନ ଶୋଇକି ଡ୍ରେସ୍ ପଡ଼ିବ ଟାଣ ନା ସବୁ ଖସି ପଡ଼ିବ ଟାଣ ନା ଟାଣ ନା ଇସ୍ ସବୁ ଡ୍ରେସ୍ ଖସିଗଲୁ ନା ହସ ଖରାବେଳେ ଗୋଟେ ଝିଅ ଶୁନି କେତେ ଖୁସି ଶୋଇବୁନି ଏ ମା ଶୋଇବୁନି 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 ତୁ ଶୋଇବୁନି ତୁ ଶୋଇବୁନି କା ଗଞ୍ଜି ସିଏ ତୋ ଗଞ୍ଜି ସେ ତୋ ଗଞ୍ଜି ମାଟା ତୋ ଗଞ୍ଜି ମାଟାଲ ଏଇଟା ତୋ ଗଞ୍ଜି ମୋ ସାଙ୍ଗରେ କଥା ହବୁନି ଗୋଟେ ଗୀତ ଗାଇଦେଲୁ ବଡ଼ ଜୋରୁ ଗା ଗାଇଦେ ବଡ଼ ଜୋରୁ ଗା ମାଟା ମାଟାଲ ମାଟା ତାଙ୍କ ଝିଅ କାନ୍ଦୁଛି ଚିଦୁଲା ଟାଣଟୁଣି ଗଞ୍ଜିରୁ ଯେମିତି ହଉ କାଟିଦେଲୁ ଦେ ମୁଁ ଫୋପାଡ଼ି ଦେବି ଦେ ହଁ ଫୋପାଡ଼ି ଦେମି